ପ୍ରଥମ ପର୍ଯ୍ୟାୟରେ କହି ରଖିବାକୁ ଚାହିଁବି, ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ଯେପରି କୌଣସି ଗୋଟିଏ ପେସେଣ୍ଟ ବା ରୋଗୀ ପ୍ରଭାବିତ ନ ହୁଅନ୍ତି ଏ ଷ୍ଟ୍ରାଇକ୍ ଦ୍ୱାରା, ତା ପ୍ରତି ଯତ୍ନବାନ ହୁଅନ୍ତୁ। ଏସ୍ସିବି ମେଡ଼ିକାଲ କଲେଜ କ୍ୟାମ୍ପସରେ ବା ଅନ୍ୟାନ୍ୟ ମେଡ଼ିକାଲ କଲେଜ କ୍ୟାମ୍ପସରେ ଯେଉଁଠି ଆମେ ଅନୁଧ୍ୟାନ କରୁଛୁ କି ସିକ୍ୟୁରିଟି ବ୍ୟବସ୍ଥା ଆହୁରି ବଢ଼ିବା ଦରକାର, କେବଳ ଏଇ ଆନ୍ଦୋଳନ ପାଇଁ ନୁହେଁ, ଯେଉଁଠି ସିକ୍ୟୁରିଟି ବ୍ୟବସ୍ଥା ବଢ଼ିବା ଦରକାର ବୋଲି ଆମେ ଅନୁଭବ କରୁଛୁ, ସେ ଜାଗାରେ ସିକ୍ୟୁରିଟି ବ୍ୟବସ୍ଥାକୁ ବଢ଼ାଇବା ପାଇଁ ମଧ୍ୟ ଆମେ ଆବଶ୍ୟକ ପଦକ୍ଷେପ ନେଉଛୁ ଏବଂ ଆଗାମୀ ଦିନରେ ବି ନେବୁ, ଯେଉଁଥିରେ ବି ସିକ୍ୟୁରିଟି ବଢ଼ିବ, ସମସ୍ତଙ୍କ ପାଇଁ ଏ ସିକ୍ୟୁରିଟି ସହାୟକ ହେବ।